ପାଖେଇ ଆସୁଛି ପାଟକୁରା ନିର୍ବାଚନ, ତେଣୁ ତୀବ୍ର ହୋଇଛି ବୟାନବାଜି। କଂଗ୍ରେସ କହିଛି କି ବିଜେଡି ଏବଂ ବିଜେପି ଭିତରେ ହୋଇଛି ମ୍ୟାଚ୍ ଫିକ୍ସିଂ, ବିଜୟ ମହାପାତ୍ରଙ୍କୁ ବକରା ବନାଯାଇଛି। ସେପଟେ ପାଲଟା ତୀର ମାରିଛନ୍ତି ବିଜେ, କହିଛନ୍ତି ଯଦି ରାଜ୍ୟସଭା ପାଇଁ ନବୀନ ବିଜେପିକୁ ସମର୍ଥନ କରିପାରୁଛନ୍ତି ତାହେଲେ ପାଟକୁରାରେ ବାଧା କେଉଁଠି। ହେଲେ ବିଜେଡି କହିଛି ରାଜ୍ୟରେ ନବୀନ ପଟ୍ଟନାୟକ ଏବଂ ବିଜେଡିର ବିକଳ୍ପ ନାହିଁ। କିଏ ଦଖଲ କରିବ ପାଟକୁରା, କାହା ହାତକୁ ଯିବ ଏହି ସମ୍ମାନଜନକ ସିଟ୍? 2004ରୁ ପାଟକୁରାକୁ ନିଜ ଅକ୍ତିଆରରେ ରଖିଛି ବିଜେଡି, ତେଣୁ ପୁଣି ଥରେ ଦଖଲକୁ ନେବାକୁ ଆରମ୍ଭ ହୋଇଛି ଉଦ୍ୟମ। ହେଲେ ଶାସକ ଦଳକୁ ଚେକ୍ ଦେବାକୁ ଗେମ୍ ପ୍ଲାନ୍ କରିଛନ୍ତି ବିଜେପି ଏବଂ କଂଗ୍ରେସ। ପାଟକୁରା ଜିତିବାକୁ ପୂର୍ବରୁ ପ୍ରସ୍ତୁତି କରିଛି ବିଜେଡି, ନେତା ଓ ମନ୍ତ୍ରୀମାନେ ସେଠାରେ ଡେରା ପକାଇଥିବା ବେଳେ ବିଜେପି ମଧ୍ୟ ବହୁ ପୂର୍ବରୁ ଛାମୁଆ ନେତାଙ୍କୁ ନେଇ ପ୍ରଚାର ଜାରି ରଖିଛି। ତେବେ ପ୍ରଚାରରେ ସାମାନ୍ୟ ପଛରେ ପଡ଼ିଥିବା କଂଗ୍ରେସ କହିଛି ଯେ ଖୁବ୍ ଶୀଘ୍ର ନେତାମାନେ ଗ୍ରାଉଣ୍ଡକୁ ଯିବେ ଏବଂ ନିକଟ ଅତୀତରେ ବିଜେଡି ବିଜେପି ସମ୍ପର୍କକୁ ଅସ୍ତ୍ର କରିବେ। ବିଜେଡି ଏବଂ ବିଜେପି ମଧ୍ୟରେ ମ୍ୟାଚ୍ ଫିକ୍ସିଂ ହୋଇଛି ଏବଂ ବିଜୟ ମହାପାତ୍ରଙ୍କୁ ବକରା ବନାଯାଇଥିବା କହି କଂଗ୍ରେସ ଏହାର ଫାଇଦା ନେବ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଏହାସହ କୃଷକଙ୍କ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରି ଗଡ଼ ଜିତିବ ବୋଲି ଦାବି କରିଛି କଂଗ୍ରେସ। ବିଜେପି ବିଜେଡି ଫିକ୍ସିଂ କରିଛନ୍ତି, ତାଙ୍କ ଭିତରୁ ଯିଏ ଜିତିଲେ ବି, କାରଣ କଥା ହେଉଛି ବିଜୟ ମହାପାତ୍ର ବିଧାନସଭାକୁ ଆସିବାକୁ ହେବ ନାହିଁ, ଇଏ ହେଉଛି ନବୀନ ବାବୁଙ୍କର ପ୍ରାୟସ। ବକରା ହେଉଛନ୍ତି ବିଜୟ ମହାପାତ୍ର, ବିଜେପି ନିଶ୍ଚିତ ଭାବରେ ସପୋର୍ଟ କରିବ ବିଜେଡି କି। ସେପଟେ ବିଧାନସଭା କ୍ଷେତ୍ରରେ ଫିକ୍ସିଂ ହୁଏ କି ବୋଲି ପ୍ରଶ୍ନ କରିଛନ୍ତି ଖୋଦ୍ ବିଜୟ ମହାପାତ୍ର। ବିଜେଡି ଏବଂ ବିଜେପି ନିଜ ନିଜ ବାଟରେ ଲଢୁଛନ୍ତି, କିନ୍ତୁ ପାଟକୁରାବାସୀ ପରିବର୍ତ୍ତନ ପାଇଁ ମନ କରିସାରିଛନ୍ତି। ଯଦି ରାଜ୍ୟସଭା ପାଇଁ ନବୀନ ପଟ୍ଟନାୟକ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିପାରୁଛନ୍ତି ତାହେଲେ ଏଠି ବାଧା କେଉଁଠି ବୋଲି କହି ପାଲଟା ତୀର ମାରିଛନ୍ତି ବିଜୟ। ସେପଟେ ବିଜେଡି କହିଛି ନବୀନ ପଟ୍ଟନାୟକ ଓ ବିଜେଡିର ବିକଳ୍ପ ନାହିଁ, ନିକଟରେ ବିପୁଳ ସମର୍ଥନ ସହ ବିଜେଡି ସରକାର ଗଠନ କରିଥିବା ବେଳେ ପାଟକୁରାବାସୀ ବିକାଶ ଓ ନବୀନଙ୍କୁ ସମର୍ଥନ ଦେବେ। ବିଜେଡି ତାର ଲଢୁଛି, ବିଜେପି ତାର ଲଢୁଛି, କୌଣସି ଆସେମ୍ବ୍ଲି କନ୍ଷ୍ଟିଚୁଏନ୍ସିରେ ଗୋଟିଏ ଫିକ୍ସିଂ ହୁଏ। ନବୀନ ପଟ୍ଟନାୟକ ତ ବିଜେପିର ପ୍ରାର୍ଥୀ ଯିଏ ହେଇଥିଲେ ତାଙ୍କୁ ସମର୍ଥନ ଦେଲେ, ବିଜେପି ପ୍ରାର୍ଥୀକୁ ସମର୍ଥନ ଦେଲେ ରାଜ୍ୟସଭାରେ, ବିଧାନସଭାରେ ସେ କରିବେ, ସେମାନେ ରାଜ୍ୟସଭାରେ କରିଛନ୍ତି, ଏଠି କରିବାର ବାଧା କ'ଣ ଅଛି? ବିଜୁ ଜନତା ଦଳର ବିକଳ୍ପ ଦଳ ବା ସମକକ୍ଷ ଦଳ ଭାବରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ବିକଳ୍ପ ମଧ୍ୟ କେହି ନାହାନ୍ତି। ତେଣୁ ବିକାଶ ପଛରେ, ସେ ଦଳ ସମର୍ଥନ ପଛରେ, ସେ ଲୋକପ୍ରିୟ ନେତା ପଛରେ ଲୋକମାନେ ନ ରହି ଆଉ କାହା ପଛରେ ରହିବେ? ଆସନ୍ତା 20 ତାରିଖରେ ହେବ ପାଟକୁରା ନିର୍ବାଚନ ଏବଂ 24 ତାରିଖରେ ଜଣାପଡ଼ିବ କାହା ସାଥିରେ ଅଛନ୍ତି ପାଟକୁରା ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମୀ ରଞ୍ଜନ ବେହେରାଙ୍କ ସହ ମାନସ ରଞ୍ଜନ ମିଶ୍ର ଓ ଅଜେଶ ମଲ୍ଲିକ, News18 ଓଡ଼ିଆ। ସେହିପରି ପାଟକୁରା ଆସନ ହାତେଇବାକୁ ବିଜେଡି ଚଳାଇଛି ଜୋରଦାର ଉଦ୍ୟମ। ବେଡ଼ାରୀ ଏବଂ ପଦ୍ମପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର କରାଯାଇଛି। ଏଠାରେ ଆୟୋଜିତ ସଭାରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ଗରଦପୁର ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼ାଇ, ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ରାଜ୍ୟ ଯୁବ ବିଜେଡି ସଭାପତି ଅମରେଶ ପତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ପାଟକୁରା ଅଞ୍ଚଳରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଏବଂ ବିଭିନ୍ନ ସରକାରୀ ଯୋଜନା ଉପରେ ଗୁରୁତ୍ୱ ଦେଇଛନ୍ତି ବିଜେଡି ନେତା। ସଭାରେ 2 ପଞ୍ଚାୟତର ଦଳୀୟ କର୍ମୀ ଏବଂ ସମର୍ଥକ ଯୋଗ ଦେଇଥିଲେ। ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ସାଧାରଣ ଲୋକଙ୍କୁ ଆମେ ଆପ୍ରୋଚ୍ କରୁଛୁ ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଏବଂ ସବୁ ଲୋକମାନେ ଆଗ୍ରହୀ ଅଛନ୍ତି ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏଠି ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ। ଦେଖୁଛନ୍ତି ଲୋକମାନଙ୍କ ଭିତରେ ଯେ ଉତ୍ସାହ ଅଛି ଏବଂ ବିଜୁ ଜନତା ଦଳ ପ୍ରତି ଯେଭଳି ଭାବରେ ସମର୍ଥନ ଆଜି ଆପଣମାନେ ଦେଖୁଛନ୍ତି ବଢ଼ିବାର ଲାଗିଛି, ଏଥିରେ କୌଣସି ଜିନିଷରେ ଆଉ ସନ୍ଦେହର କିଛି ନାହିଁ। ବହୁ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ଜିତିବେ। ବିଜେଡି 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 ଶଙ୍ଖ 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 ଚିହ୍ନକୁ ସମସ୍ତେ ଆଶୀର୍ବାଦ କରିବେ। ପାଟକୁରାକୁ ଏକ ସମୃଦ୍ଧ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ସାବିତ୍ରୀ ଅଗ୍ରୱାଲଙ୍କୁ ସେମାନେ ସମସ୍ତେ ନିଷ୍ପତ୍ତି ନେଉଛନ୍ତି। ଏକାଧାରେ କହୁଛନ୍ତି ଯେ ଯେଉଁ ଅସୁବିଧା ହୋଇଥିଲା ଗତ ନିର୍ବାଚନରେ ତା ଏ ବାଇ ଇଲେକ୍ସନରେ କୌଣସି ମତେ ହେବ ନାହିଁ। ପାଟକୁରା ଅକ୍ତିଆର କରିବାକୁ 3 ଦଳର ପ୍ରସ୍ତୁତି। ଅଣକଂଗ୍ରେସର ଗଡ଼ ପାଟକୁରାରେ ପୁଣି ଥରେ ବାଜି ମାରିବାକୁ ରଣକୌଶଳ ଚଳାଇଛି ବିଜେଡି। ସେପଟେ ପାଟକୁରାରେ କେବେ ଖାତା ଖୋଲିପାରିନଥିବା ବିଜେପି ପୁଣି ଥରେ ବିଜୟଙ୍କ ଉପରେ ଭରସା କରିଛି। ହେଲେ ସେଠାରେ ମାତ୍ର 2 ଥର ଜିତିଥିବା କଂଗ୍ରେସ ବି ଏଥର ବିଜେଡିକୁ ମାତ୍ ଦେବାକୁ କରିଛି ଗେମ୍ ପ୍ଲାନ୍। ଫୋକସରେ ପାଟକୁରା ଆସନ
କିଏ ପିନ୍ଧିବ ପାଟକୁରାର ମୁକୁଟ? ଆସନ ବଜାୟ ରଖିବ କି ବିଜେଡି? ବିଜୟର ସ୍ୱାଦ ଚାଖିବ କି ବିଜେପି? ତୃତୀୟ ଥର ପାଇଁ ଜିତିବ କି ହାତ? ପାଟକୁରା ଜିତିବାକୁ ରଣନୀତି। ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଚଳାଇଛନ୍ତି ଅପ୍ରାଣ ଉଦ୍ୟମ। 1951-2014 ମସିହା ପର୍ଯ୍ୟନ୍ତ ପାଟକୁରା ଦେଖିଛି 15 ସାଧାରଣ ନିର୍ବାଚନ ଓ ଗୋଟିଏ ଉପନିର୍ବାଚନ। 16 ନିର୍ବାଚନ ମଧ୍ୟରେ କେବଳ 1951 ଓ 1957 ଜିତିଥିଲା କଂଗ୍ରେସ। ବାକି 14 ନିର୍ବାଚନରେ ବାଜିମାତ କରିଆସିଛନ୍ତି ଅଣ କଂଗ୍ରେସ ଦଳ। 1980 ପାଟକୁରାରୁ ବିଜୟୀ ହୋଇଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଏହାପରେ 1980 ଉପନିର୍ବାଚନରେ ବିଜୟୀ ହୋଇଥିଲେ ବିଜୟ ମହାପାତ୍ର ଏବଂ 1980-2000 ପର୍ଯ୍ୟନ୍ତ ପାଟକୁରା ବିଧାୟକ ରହିଥିଲେ ବିଜୟ। ହେଲେ 2000-2014 ମଧ୍ୟରେ ହୋଇଥିବା ନିର୍ବାଚନରେ 3 ବିଜେଡି ଏବଂ ଥରେ ଜିତିଥିଲା ତୃଣମୂଳ କଂଗ୍ରେସ। 2000 ବିଜୟ ମହାପାତ୍ରଙ୍କ ଟିକେଟ୍ କଟିବା ପରେ ସେ ତୃଣମୂଳ କଂଗ୍ରେସର ତ୍ରିଲୋଚନ ବେହେରାଙ୍କୁ ସମର୍ଥନ କରିଥିଲେ ଏବଂ ଟିଏମ୍ସି ଜିତିଥିଲା। ତେବେ 2004 ବିଜୟ ଓଡ଼ିଶା ଗଣପରିଷଦ ଗଠନ କରି ନିର୍ବାଚନ ଲଢ଼ିଥିଲେ ମଧ୍ୟ ବିଜେଡିର ଅତନୁ ସବ୍ୟସାଚୀ ନାୟକଙ୍କ ଠାରୁ ହାରିଥିଲେ। ଅତନୁ 62,769 ଭୋଟ ପାଇଥିଲା ବେଳେ ବିଜୟ ପାଇଥିଲେ 68,914 ଭୋଟ। ତେବେ 2009 ବିଜେପି ପ୍ରାର୍ଥୀ ବିଜୟଙ୍କୁ ଟକ୍କର ଦେଇଥିଲେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ। ଏଥର କିନ୍ତୁ ବିଜୟଙ୍କର ଭୋଟ ବହୁମାତ୍ରାରେ କମିଯାଇଥିଲା। ବେଦପ୍ରକାଶ 71,725 ଭୋଟ ପାଇଥିବା ବେଳେ ବିଜୟ ପାଇଥିଲେ 44,990 ଭୋଟ ଏବଂ ବେଦପ୍ରକାଶ 26,735 ଭୋଟରେ ବିଜୟଙ୍କୁ ହରାଇଥିଲେ। ଏହାପରେ ପାଟକୁରା ଛାଡ଼ିବାକୁ ମନସ୍ଥ କରିଥିଲେ ବିଜୟ। ତେଣୁ 2014 ବିଜୟ ମହାକାଳପଡ଼ାରୁ ଲଢ଼ିଥିଲେ। ହେଲେ ବିଜୟଙ୍କୁ ଭାଗ୍ୟଦେବୀ ସାହାଯ୍ୟ କରିନଥିଲେ। ଅତନୁ ସବ୍ୟସାଚୀ ସେଠାରେ ବି ବିଜୟଙ୍କୁ ମାତ ଦେଇଥିଲେ। ସେପଟେ ପାଟକୁରାରେ ବିଜୟ ଗଠନ କରିଥିବା ବିଜେପି ସଂଗଠନ ମଧ୍ୟ ଦୁର୍ବଳ ହୋଇପଡ଼ିଥିଲା। ଫଳରେ 2014 ପାଟକୁରାରେ ବିଜେପିର ମାନସ ରଞ୍ଜନ ମହାନ୍ତି ପାଇଥିଲେ ମାତ୍ର 21,588 ଭୋଟ। ସେଠାରେ ବିଜେଡିକୁ ଟକ୍କର ଦେଇଥିଲେ କଂଗ୍ରେସର ଜୟନ୍ତ ମହାନ୍ତି। ବେଦପ୍ରକାଶ ଅଗ୍ରୱାଲ 99,853 ଭୋଟ ପାଇଥିଲା ବେଳେ ଜୟନ୍ତ ପାଇଥିଲେ 42,138 ଭୋଟ। ହେଲେ 2000 ବିଧାନସଭାକୁ ପଶିପାରିନଥିବା ବିଜୟ ମହାପାତ୍ର ଏଥର ପାଟକୁରାରେ ବିଜେପି ପ୍ରାର୍ଥୀ। ତେଣୁ 4 ଥରର ପାଟକୁରା ବିଧାୟକଙ୍କ ପ୍ରତି ଲୋକଙ୍କର ଅନୁକମ୍ପା ରହିଛି। ବିଜୟ ମହାପାତ୍ର ବି ସିଏ ପ୍ଲସ୍ ଗୋଟେ ଇମୋସନାଲ୍ କାର୍ଡ଼ ବି ବିଜୟ ମହାପାତ୍ର ଖେଳିପାରନ୍ତି। ଏକ୍ଜାକ୍ଟଲି ଯେମିତି ଆପଣ ଦେଖିଥିବେ ଏଠି ଆପଣଙ୍କର ଜଟଣୀରେ ସୁରେଶ ରାଉତରେ ଗୋଟେ ଇମୋସନାଲ୍ କାର୍ଡ଼ ପ୍ଲେ କରିଥିଲେ, ସେମିତି ବି ବିଜୟ ମହାପାତ୍ର ବି ଗୋଟେ ଇମୋସନାଲ୍ କାର୍ଡ଼ ପ୍ଲେ କରିପାରନ୍ତି ବୋଲି ମୋର ଗୋଟେ ଧାରଣା। ସେପଟେ ଅନୁକମ୍ପା ଭୋଟ ହାତେଇବା ପାଇଁ ବିଜେଡି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିଛି। ହେଲେ ନିକଟରେ ବିଜେପି ବିଜେଡି ମଧ୍ୟରେ ହୋଇଥିବା ଅଦୃଶ୍ୟ ମେଣ୍ଟରୁ ଫାଇଦା ଉଠାଇବାକୁ ଚେଷ୍ଟା କରିବ କଂଗ୍ରେସ। ଭୁବନେଶ୍ୱରରୁ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଝାରସୁଗୁଡ଼ାରେ ବେଦାନ୍ତର ଜିଏପି ପ୍ଲାଣ୍ଟରେ ଶ୍ରମିକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଗତକାଲି ଘଟିଥିବା ଅଗ୍ନିକାଣ୍ଡରେ 7 ଶ୍ରମିକ ଆହତ ହେବା ପରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଝାରସୁଗୁଡ଼ାର ବେଦାନ୍ତ ପ୍ଲାଣ୍ଟରେ ଅଗ୍ନିକାଣ୍ଡର ଅଧିକ ତଦନ୍ତ ହେବ, ଏନେଇ ଶ୍ରମମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏହି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଗତକାଲି ବେଦାନ୍ତ ପ୍ଲାଣ୍ଟ ପରିସରରେ ଥିବା ଗ୍ରୀନ୍ ଏନୋଡ୍ ପ୍ଲାଣ୍ଟରେ ଘଟିଥିଲା ଅଗ୍ନିକାଣ୍ଡ। ବେଦାନ୍ତର 2 ପ୍ଲାଣ୍ଟରେ ଘଟିଥିବା ଦୁର୍ଘଟଣାରେ 7 ଶ୍ରମିକ ଆହତ ହୋଇଥିଲେ। ସେପଟେ ଝାରସୁଗୁଡ଼ା କ୍ଷେତ୍ରରେ ଅବସ୍ଥାପିତ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ର ସହକାରୀ ନିର୍ଦ୍ଦେଶକ କହିଛନ୍ତି ଗ୍ରୀନ୍ ଏନୋଡ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡକୁ ଅଧଘଣ୍ଟା ମଧ୍ୟରେ ଆୟତ୍ତ କରାଯାଇଥିଲା। ଘଟଣାରେ ଜଣଙ୍କର ହାତ ପାପୁଲି ପୋଡ଼ିଥିବା ବେଳେ 6 ଶ୍ରମିକ ଧୂଆଁରୁ ଶ୍ୱାସଜନିତ ସମସ୍ୟା ଭୋଗିଥିଲେ। ସେପଟେ ବେଦାନ୍ତ କମ୍ପାନୀରେ ବାରମ୍ବାର ଘଟୁଥିବା ଦୁର୍ଘଟଣାକୁ କେମିତି ପ୍ରତିହତ କରିହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତା ଭିତରେ 7 ୱାର୍କର ଫୋର୍ଥ ଫ୍ଲୋରରେ କାମ କରୁଥିଲେ, ସେମାନେ ଏମର୍ଜେନ୍ସି ରୁଟ୍ ଦେଇ ବାହାରକୁ ବାହାରି ଆସିଛନ୍ତି। 6 ୱାର୍କର ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଜଣେ ୱାର୍କର ସେ ବିଶିକେଶନ ପ୍ରଧାନ, ତାର 2 ହାତ ପାପୁଲି ସାମାନ୍ୟ ବର୍ନ ଇଞ୍ଜୁରି ହୋଇଥିଲା। ଯଦି ଦୁର୍ଘଟଣା ଜନିତ କୌଣସି ଘଟଣା ଘଟିଛି ଆମେ ସରକାରକୁ କହିବା, ସେ ଇନ୍ଭେଷ୍ଟିଗେସନ୍ କରିବେ। ଯଦି କେଉଁ ଡିପାର୍ଟମେଣ୍ଟର ଭୁଲ ଥିବ ସରକାର ଆଇନ ଅନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଇ ୱିଲ୍ ଟକ୍ ଟୁ ଲେବର ମିନିଷ୍ଟର ଆଣ୍ଡ ଆଇ ୱିଲ୍ ଟେକ୍ ଆପ୍ରୋପ୍ରିଏଟ୍ ଷ୍ଟେପ୍ସ।
ସେପଟେ ବେଦାନ୍ତ ଜିଏପି ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟଣାରେ ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି କମ୍ପାନୀର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ସଞ୍ଜୀବ ପଟ୍ଟନାୟକ। ଉଲ୍ଲେଖ କରିଛନ୍ତି ଯେ ଶନିବାର ସକାଳେ ଘଟିଥିବା ଅଗ୍ନିକାଣ୍ଡ ପରେ ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇଥିଲା। ପ୍ଲାଣ୍ଟ ନିକଟରେ ସାତ ଜଣ କର୍ମଚାରୀ ଉପସ୍ଥିତ ଥିବାବେଳେ ଜଣେ ଆହତ ହୋଇଛନ୍ତି। କର୍ମଚାରୀଙ୍କ ସୁରକ୍ଷା କମ୍ପାନୀର ପ୍ରଥମ ପ୍ରାଥମିକତା ବୋଲି କହିଛନ୍ତି ସଞ୍ଜୀବ ପଟ୍ଟନାୟକ। ହେଲେ ବେଦାନ୍ତର ଖାମଖିଆଲି ନୀତି ପାଇଁ ଶ୍ରମିକ ତଥା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବେଦାନ୍ତର ଆସ୍ପଣ ଭୁତୁଡ଼ି ପ୍ରଦୂଷଣ ମାତ୍ରା ବଢ଼ିଯାଇଥିବା ବେଳେ ଭବିଷ୍ୟତରେ କିଭଳି ଦୁର୍ଘଟଣା ନ ଘଟିବ ସେ ନେଇ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ଯେତେବେଳେ ଜୀବନହାନି ହେଉଛି ଲୋକମାନଙ୍କର, ଆକ୍ସିଡେଣ୍ଟ କ୍ୟାଜୁଆଲିଟି ହେଉଛି, ସେତେବେଳେ କିଛି ଜଣାପଡ଼ୁନି କି କହୁନାହାନ୍ତି। ଏଇଟା ତାଠୁ ଦୁଃଖର କଥା ଆଉ କିଛି ରହିଲାନି। ତ ସରକାର କଠୋର ଟୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଯେଉଁ ଚାଟୁକାର ଅଧିକାରୀମାନେ ଅଛନ୍ତି ତାଙ୍କୁ କମରେ ଅଙ୍କୁଶ ଲଗାଯାଉ, ଯେ କି ଲୋକଙ୍କ ସେବାରେ ଆଉ ଝାରସୁଗୁଡ଼ାର ଯେମିତି ବିପଦ ଡାକି ନ ଆଣୁ ତା ପାଇଁ କାର୍ଯ୍ୟ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କର ଯିଏ ସେଫ୍ଟି ଅଫିସର ଥିବ ବା ଯେଉଁ ୟୁନିଟ୍ରେ ଯେଉଁ ଅଗ୍ନିକାଣ୍ଡ ହେଲା ତାକୁ ଖାଲି ଦାୟୀ କରିଦେଲେ ହେବନି। ଟୋଟାଲ ଦି ହୋଲ୍ ରେସ୍ପନ୍ସିବିଲିଟି ଟୋଟାଲ କମ୍ପାନୀ ଉପରେ ଯିବା କଥା, କମ୍ପାନୀ ଉପରେ କେସ୍ ହେବା କଥା, କମ୍ପାନୀ ଅଧିକାରୀମାନଙ୍କ ଉପରେ କେସ୍ ହେବା କଥା, ଏବଂ କର୍ତ୍ତୃପକ୍ଷ ଉପରେ ଯେଉଁ କର୍ତ୍ତୃପକ୍ଷ ତାକୁ ଦେଖରେଖ କରିବା କଥା ତାଙ୍କ ଉପରେ ବି କେସ୍ ହେବା ଦରକାର। ବେଦାନ୍ତରେ ବାରମ୍ବାର ଘଟୁଛି ଦୁର୍ଘଟଣା, ହେଲେ ପ୍ରତିଥର ସତର୍କତା ପଦକ୍ଷେପ କଥା କୁହାଯାଉଛି, ହେଲେ ଦୁର୍ଘଟଣା କିନ୍ତୁ ବନ୍ଦ ହେଉନାହିଁ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ ଖୁବ୍ ଶୀଘ୍ର ଆଉ ତିନୋଟି ମେଡିକାଲ କଲେଜ ଖୋଲାଯିବ। ପୁରୀ, ତାଳଚେର ଏବଂ ସୁନ୍ଦରଗଡ଼ରେ ଖୋଲିବ ତିନୋଟି ମେଡିକାଲ କଲେଜ। ରାଜ୍ୟରେ ଡାକ୍ତର ଅଭାବଜନିତ ସମସ୍ୟାକୁ ଏହାଦ୍ୱାରା କମାଯାଇପାରିବ। ସମ୍ବଲପୁର ଗସ୍ତ ଅବସରରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଦେଖନ୍ତୁ ଶୁଣନ୍ତୁ, କଥା ହେଉଛି ବହୁତ ଜାଗାରେ ହେଇସାରିଛି, ଏବେ ଆମେ ନୂତନ ଭାବରେ ଧରିବୁ ପୁରୀ ମେଡ଼ିକାଲ କଲେଜ, ଆପଣଙ୍କର ସୁନ୍ଦରଗଡ଼ ମେଡ଼ିକାଲ କଲେଜ, ତାଲଚେର ମେଡ଼ିକାଲ କଲେଜ, ଏ ତିନିଟା ତ ଏବେ ଲାଇନ୍ ଲାଇଟ୍ରେ ଅଛି। ଆଗରୁ ଆମେ ଅଲରେଡ଼ି ୟୁ ହାଭ୍ ଡନ୍ 5-7। ତେଣୁ ଆଗାମୀ ଦିନରେ ଏ ମେଡ଼ିକାଲ କଲେଜମାନେ କିଭଳି ଜଲ୍ଦି କମ୍ପ୍ଲିଟ୍ ହେବ, ଫାକଲ୍ଟି ମାନେ କେମିତି ହେବ, ସିଟ୍ କେମିତି ବଢ଼ବ, ଏଇଟା ହେବାର ଦ୍ୱାରା କାଣା, ଏଇ ଯେଉଁ ଡାକ୍ତରମାନେ ବହୁତ ଏରିଆକେ ନାଇଁ ଯାଉ ବୋଲୁଛନ୍, ଆସନ୍ତା ବର୍ଷେ ଦୁଇ ବର୍ଷ ଭିତରେ ଯିଏ ଯେନେ ପଢ଼ିଥିବା ସେ ତ ସେ ନିଶ୍ଚୟ ପାଠ ପଢ଼ିଥିବା ନିଶ୍ଚୟ କରିବା। ଏବଂ ଆମର ନୂଆ ହେଲ୍ଥ ପଲିସି ମୋର ଭିଜନ 2025ରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱପ୍ନ ତାକେ ପୁରା କର। ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ହୁସିଆର ମାତିଛନ୍ତି ଅନଲାଇନ୍ ଲୁଟେରା, ଲୋକଙ୍କୁ ଲୁଟିବା ପାଇଁ ବହୁ ପରିଚିତ ଅନଲାଇନ୍ ସପିଂ ସାଇଟ୍ ନାଁରେ କରୁଛନ୍ତି କଲ୍। କଲ୍ କରି ତଥ୍ୟ ବିନିମୟ କରିବା ପରେ ବିଶ୍ୱାସ ଜନ୍ମାଉଛନ୍ତି ଓ ଲୁଟୁଛନ୍ତି, ଯାହାର ବି ଶିକାର ହୋଇଛନ୍ତି ଭୁବନେଶ୍ୱରର ଜଣେ ଯୁବକ। ତେବେ କେମିତି ଏମାନେ କରୁଛନ୍ତି ଲୁଟ୍, ପୁରା ଘଟଣାକ୍ରମ କ'ଣ ଥିଲା, କାହିଁକି ସବୁ ଜାଣି ମଧ୍ୟ ଯୁବକ ଜଣକ ଠକାମିର ଶିକାର ହେଲେ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଅନଲାଇନ୍ରେ କାରବାର କରୁଥିବା ୟୁଜର୍ସ ସାବଧାନ, ଆପଣଙ୍କର ମାତ୍ର କିଛି ମୁହୂର୍ତ୍ତର ଭୁଲ ଆପଣଙ୍କୁ କରିଦେଇପାରେ ତଳିତଳାନ୍ତ, ଲୁଟ୍ ହୋଇପାରେ ଆପଣଙ୍କର ସବୁ କଷ୍ଟ ଅର୍ଜିତ ଧନ। ଯାହା ଘଟିଛି ଭୁବନେଶ୍ୱର ଡୁମୁଡୁମା ଅଞ୍ଚଳର ଜଗତ୍ରୀ ମହାରଣାଙ୍କ କ୍ଷେତ୍ରରେ, ଜଗତ୍ରୀ ଜଣେ ଇଲେକ୍ଟ୍ରିକାଲ ମେକାନିକ ଗତ ଜୁନ୍ 23 ତାରିଖରେ ଏକ ଅନଲାଇନ୍ ସପିଂ ସାଇଟ୍ ଜରିଆରେ 1650 ଟଙ୍କାର ସାମଗ୍ରୀ କିଣିଥିଲେ, ହେଲେ 7 ଦିନ ପରେ ବି ଆସିଲାନି ସାମଗ୍ରୀ। ପରେ ଚଳିତ ମାସ ପହିଲାରେ ତାଙ୍କ ପାଖକୁ ଆସିଲା କଲ୍, କୁହାଗଲା ତାଙ୍କୁ ସାମଗ୍ରୀ ମିଳିବ ନାହିଁ ଏବଂ ଟଙ୍କା ଫେରସ୍ତ ମିଳିବ, ଏଥିପାଇଁ ତାଙ୍କୁ ବ୍ୟାଙ୍କ ଖାତା ନମ୍ବର କିମ୍ବା ଡେବିଟ୍ କାର୍ଡ ଡିଟେଲ୍ସ ଦେବାକୁ ପଡ଼ିବ। ଜଗତ୍ରୀ ଡେବିଟ୍ କାର୍ଡ ଡିଟେଲ୍ସ ଦେବା ପରେ ଓଟିପି ଜରିଆରେ ତାଙ୍କ ଖାତାରୁ ଗାଏବ ହୋଇଗଲା ପ୍ରାୟ 1,00,000 ଟଙ୍କା। ମୁଁ ଏଇଟା ମୋ ସବୁ ସାଙ୍ଗମାନଙ୍କୁ ଆଉ ସାନ ଭାଇମାନଙ୍କୁ ଏଇଟା କହିଛି, ଫ୍ରଡ଼୍ରେ ଏମିତି ଫୋନ୍ ନମ୍ବର ଆସିଲେ କାହାକୁ ଓଟିପି ନମ୍ବର ଦେବନି କି କାର୍ଡ଼ର 6 ଡିଜିଟାଲ ନମ୍ବର ଦେବନି। ହେଲେ ସେଇଦିନ ମୁଁ ଏତେ ବ୍ୟସ୍ତତା ଥିଲି ଯେ ଯେଉଁଟାକି ମୁଁ ଲୋଭ ବି ଥିଲା ମୋର ଯେ ମୋର 1447 ଟଙ୍କା ଫେରି ପାଇବାର, ସେ ଆଶାରେ ବି ମୁଁ ନମ୍ବର ଦେଇଦେଇଥିଲି। ଯେ ଆମେ ଡିଜିଟାଲ ଇଣ୍ଡିଆ କଥା କହୁଛେ, ତାହେଲେ ସେତେବେଳେ ଆମେ ନିହାତି ଡିଜିଟାଲ କ୍ରାଇମ୍ କଥା ବି ଇମ୍ପୋର୍ଟାଣ୍ଟ ଦେବା ଦରକାର, କାରଣ ଯେଉଁମାନେ ପାଠଶାଠ ପଢ଼ିଛନ୍ତି ଏବଂ ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି ସମସ୍ତେ ଜାଣି ସବୁଆଡ଼େ ମିଡ଼ିଆରେ ବି ଡିକ୍ଲାର ହେଉଛି ଯେ ଏଭଳିଆ କାମ କରନ୍ତୁ ନାହିଁ, ତଥାପି ବି ମେସେଜ୍ ଆସୁଛି ବିଭିନ୍ନ ପ୍ରକାର ସେମାନେ ଚାଲାକ କରିକିରି କାର୍ଡ଼ ନମ୍ବର ଓଟିପି ନେଇଯାଉଛନ୍ତି, ତ ତାଦ୍ୱାରା କ'ଣ ହେଉଛି ସାଧାରଣ ଲୋକ ଗରିବ ଲୋକ ଏଥିରେ ବହୁତ ହଇରାଣ ହେଉଛନ୍ତି। କେଉଁମାନେ ଏହି ଅନଲାଇନ୍ ଲୁଟେରା କେମିତି କରୁଛନ୍ତି ଡକାୟତି ଉଦ୍ୟମ, ଲୋକଙ୍କ ଫୋନ୍ ନମ୍ବର ଆଦି ତଥ୍ୟ ଏମାନଙ୍କ ପାଖକୁ ଆସୁଛି କେମିତି, ସାଇବର ଏକ୍ସପର୍ଟଙ୍କ ତଥ୍ୟ ଅନୁସାରେ ଅଧିକାଂଶ ଲୋକପ୍ରିୟ ସପିଂ ୱେବସାଇଟ୍ ଜିନିଷ କିଣାବିକା ବାବଦ ତଥ୍ୟ ଥାର୍ଡ ପାର୍ଟିକୁ ଦେଇଥାନ୍ତି, ଆଉ ସେଠାରୁ ହିଁ ଏହି ତଥ୍ୟ ଚୋରି ହୋଇଥାଏ ଯାହା ପହଞ୍ଚିଯାଏ ଅନଲାଇନ୍ ଲୁଟେରାଙ୍କ ପାଖରେ।
ସେଇ ଅନଲାଇନ୍ କମ୍ପାନୀ କ'ଣ କରୁଛି ନା, ତାର ଯାହା ମ୍ୟାନେଜ୍ କରିବାକୁ କଷ୍ଟମର ବେସ୍, ସେମାନେ କ'ଣ କରନ୍ତି ନା କଲ୍ ସେଣ୍ଟର ମାନଙ୍କୁ ଡାଟା ଦେଇଦିଅନ୍ତି। କଲ୍ ସେଣ୍ଟରରୁ ଯେଉଁ ପିଲାମାନେ ଥାନ୍ତି ସେମାନେ କ'ଣ କରୁଛନ୍ତି ନା, ଏଇଟାକୁ ଡାଟାକୁ ଆର ବିକି ଦେଇଛନ୍ତି, ଡାଟାକୁ ଦେଇଦେଇଛନ୍ତି ହ୍ୟାକର ମାନଙ୍କ ପାଖକୁ। କିନ୍ତୁ ଇଏ ଦବା କଥା ନାହିଁ, ନିଜର କ୍ରେଡିଟ ସରି ଡେବିଟ୍ କାର୍ଡ ନମ୍ବର କି ଆକାଉଣ୍ଟ ନମ୍ବର କି ଓଟିପି ଏସବୁ ଦବା କଥା ନୁହଁ। ଏହି ଠକେଇରୁ ବର୍ତ୍ତିବାକୁ ହେଲେ ଫୋନ୍ରେ କୌଣସି ତଥ୍ୟ କାହାରିକୁ ଦେବା ଅନୁଚିତ। ମୋଟ ଉପରେ ସଚେତନତା ହିଁ ସାବଧାନତା ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତାକାଲି ରଥଯାତ୍ରାରେ ପଞ୍ଚମ ଦିବସ, ପରମ୍ପରା ଅନୁଯାୟୀ ହେବ ହେରାପଞ୍ଚମୀ ନୀତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିବେ ମା ଲକ୍ଷ୍ମୀ ଠାକୁରାଣୀ। ଏହା ପରଦିନ ରଥ ଦକ୍ଷିଣ ମୋଡ଼ କରାଯିବ। ସେପଟେ ଲକ୍ଷ୍ମୀ ଠାକୁରାଣୀ ଆସୁଥିବାରୁ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। ରାତି 9 ପରେ ଏହି ନୀତି ଅନୁଷ୍ଠିତ ହେବ। ସେପଟେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ସହିତ ମହାପ୍ରସାଦ ଖାଇ ଆଧ୍ୟାତ୍ମିକ ପରିବେଶରେ ନିଜକୁ ହଜାଇ ଦେଉଛନ୍ତି ଶ୍ରଦ୍ଧାଳୁ। ଜନ୍ମବିଧିରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ସକାଳୁ ସଞ୍ଜ ଯାଏ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ରବିବାର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ହେଉଛି ବନକଲାଗି ନୀତି। ଦତ୍ତ ମହାପାତ୍ର ଶ୍ରୀଜୀଉଙ୍କ କରିବେ ଶୃଙ୍ଗାପ। ରାତି 9 ବନକଲାଗି ନୀତି ହେଉଥିବାରୁ ଦର୍ଶନ ବନ୍ଦ ରହିବ। ସେପଟେ ନୀତିକାନ୍ତି ଶୃଙ୍ଖଳିତ ହେବା ସହ ଠିକ୍ ସମୟରେ ବାହାରୁଛି ମହାପ୍ରସାଦ। ଆଉ ଆଡ଼ପ ମଣ୍ଡପରେ ମହାବାହୁଙ୍କ ଦର୍ଶନ କରିବା ସହ ଅଭଡ଼ା ଖାଇ ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତମାନେ। ଜନ୍ମବେଦୀରେ ଦେଖିନି, ଆଡ଼ପ ମଣ୍ଡପରେ ଦେଖିନି, ଆଜି ବହୁତ ଇଚ୍ଛା କରିକି ସକାଳୁ ଆସିଥିଲୁ। ଭଗବାନଙ୍କୁ ମନଙ୍କ ଏତେ ଖୁସି ଲାଗିଲା କି ତାଙ୍କର ପୁରା ପାଖରେ ଆଜି ଦର୍ଶନ ପାଇଲୁ ସାହାଣ ମେଳାରେ। ଆଉ ତାଙ୍କ ନିକଟରେ ଯାଇକି ଜଗନ୍ନାଥଙ୍କୁ ଏତେ ପାଖରେ ଦେଖିବି ବୋଲି ମୁଁ କେବେ ଆଶା କରିନଥିଲି, ବହୁତ ଖୁସି ଲାଗିଲା। ଅଲ୍ ଓଭର୍ ଦ ୱାର୍ଲଡ ସେ ଲୋକ ଆତେ ହେଁ, ଜଗନ୍ନାଥ ଜୀ ଉନକୋ ଖିଚ କେ କୈସେ ବୁଲାତେ ହେଁ, କୈସେ ଦର୍ଶନ ଦେତେ ହେଁ, ୟେ ଆଜ ତକ କୋଇ ନହିଁ ବତା ସକତା, ବଟ୍ ଉନକି ମହିମା ୱହି ଜାନତେ ହେଁ। ଶୁଣା ବେସୁଥିବାରୁ ଜଗନ୍ନାଥ ସ୍ପେଶାଲ ଏଠି ଆପଣଙ୍କର ବନକଲାଗି କରାଯାଇଥାଏ, ଯାହାକି ସାରା ଯାତ୍ରାର ଯେଉଁ ଭକ୍ତମାନେ ଆସିଥାନ୍ତି ଦର୍ଶନ କରିଥାନ୍ତି। ଭଗବାନଙ୍କର ଶୃଙ୍ଗାର ସେବା, ତେଣୁ ଏହିକୁ ବହୁତ ଗୁପ୍ତ ସେବା, ଏହି ସମୟରେ କେହି ଦେଖନ୍ତିନି, ତେଣୁ 8-6 କି 4 ଲାଗିପାରେ ଆଉ। ସେପଟେ ସୋମବାର ହେବ ହେରା ପଞ୍ଚମୀ। ମହାପ୍ରଭୁଙ୍କ ଧର୍ମପତ୍ନୀ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଆସିବେ ଆଉ କାଳିଆ ଠାକୁରଙ୍କୁ ଦର୍ଶନ କରିବେ। ତେବେ ଦର୍ଶନ ସମୟରେ ଦ୍ୱାର ପଡ଼ିଯିବା ଏବଂ ମାଉସୀ ଘରକୁ ସାଙ୍ଗରେ ଆଣିନଥିବାରୁ ରାଗରେ ମହାଲକ୍ଷ୍ମୀ ରଥ ଭାଙ୍ଗିବାର ପରମ୍ପରା ଅନୁଷ୍ଠିତ ହେବ। ନନ୍ଦୀଘୋଷ ରଥ ନିକଟରେ ପତି ମହାପାତ୍ର ବନ୍ଦାପନା କରିବା ସହ ପୁଷ୍ପାଞ୍ଜଳି ଦେବେ। ଭକ୍ତମାନେ ଏହି ନୀତି ଦେଖିବାକୁ ଉତ୍ସାହିତ ଅଛନ୍ତି। ପତି ମହାପାତ୍ରଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସେଠି କରାଯିବ। ରଥ ଭଙ୍ଗା କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ଆମର ଜୟବିଜୟ ଦ୍ୱାରା ଯାଇ ପହଞ୍ଚିବେ। ସେଠି ମହାଲକ୍ଷ୍ମୀଙ୍କୁ ଆଜ୍ଞାମାଳ ଦେଇସାରିଲା ପରେ ମହାଲକ୍ଷ୍ମୀ ଯାତ୍ରା କରିବେ, ପୁଣି ଥରେ ଭୋଗପନ୍ତି ସବୁ ଜାଗାରେ ଯେଉଁଠି ଅଛି ସେଠି ଭୋଗ ଭୋଗ ଖାଇକି ପୁଣି ବାଉଡ଼ା ବିଜୟ କରିବି। ରାତ୍ର 9 ସମୟରେ ମହାପ୍ରଭୁଙ୍କର ସେ ବନକଲାଗି ନୀତି ଆରମ୍ଭ ହେବ ଏବଂ ବନକଲାଗି ନୀତିଟା ଗୋଟେ ଗୁପ୍ତ କାମ ହୋଇଥିବାରୁ ସମସ୍ତ ଦର୍ଶନ 4-5 ଆମର ବନ୍ଦ ରହିବ, ତେଣୁକରି ରାତ୍ର 9 ପର୍ଯ୍ୟନ୍ତ ସମସ୍ତ ଭକ୍ତ ଦର୍ଶନ କରିପାରିବେ। ସାରା ଭାରତବର୍ଷ ଲକ୍ଷ ଲକ୍ଷ ଯାତ୍ରୀ ଲକ୍ଷ ଲକ୍ଷ ଭକ୍ତ ଆସି ପହଞ୍ଚନ୍ତି ଶରଧା ବାଲିର ଏହି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ମହାପ୍ରଭୁଙ୍କ ଆଶୀର୍ବାଦ ଯିଏ ଆଡ଼ପ ମଣ୍ଡପରେ ନେବେ ସେ ତାର ଯେତକ ପାପ ଅଛି ଧୋଇଯିବ ଏବଂ ମହାପ୍ରସାଦ ଖାଇଲେ ବି ସେ ତାର ମୁଖ୍ୟ ହୋଇଯିବ। ଭକ୍ତର ଭାବରେ ବନ୍ଧା ଏହି ହଟିଆ ଠାକୁର ନିଜ ପରମ୍ପରା ଏବଂ ନୀତି ମାଧ୍ୟମରେ ସମାଜକୁ ଦେଖାଉଛନ୍ତି ଦିଗ। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଏବେ ଦେଖିବା ଆମର ସ୍ୱତନ୍ତ୍ର ବିଭାଗ ବିପଦରେ ବନ୍ଧ। ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବାଲେଶ୍ୱର, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଏବଂ ସୋନ ନଦୀ ଉଛୁଳିଲେ ସାରା ଜିଲ୍ଲାରେ ଖେଳିଯାଏ ଆତଙ୍କ। ଜଳବନ୍ଦୀ ହୁଅନ୍ତି ଲକ୍ଷ ଲକ୍ଷ ଲୋକ, ବିଶେଷ କରି ବୁଢ଼ାବଳଙ୍ଗ ପ୍ରତି ବର୍ଷ ଆଣେ ବନ୍ୟା ବିଭୀଷିକା। ଏହାର ମୁଖ୍ୟ କାରଣ ଦୁର୍ବଳ ନଦୀବନ୍ଧ। ଚାରିଗୋଛିଆ ଗାଁ କଡ଼ ଦେଇ ଯାଇଥିବା ନଦୀବନ୍ଧର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଯାହାକୁ ନେଇ ଭୟଭୀତ ଲୋକେ।
ଏପଟେ ନଦୀ ସେପଟେ ଗାଁ, ମଝିରେ ନଦୀବନ୍ଧ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶ୍ରୀକୁଣା ପଞ୍ଚାୟତର ଏହି ଚାରିଗୋଛିଆ ଗାଁର ଠିକ କଡ଼େ କଡ଼େ ବହିଯାଇଛି ବୁଢ଼ାବଳଙ୍ଗ ନଦୀ। ହେଲେ ନଦୀଠୁ ଗାଁକୁ ଅଲଗା କରୁଥିବା ନଦୀବନ୍ଧ ଅବସ୍ଥା ନ କହିବା ଭଲ। ଏହି ଦୁର୍ବଳ ନଦୀବନ୍ଧ ଯୋଗୁଁ ପ୍ରତିବର୍ଷ ଗାଁ ଲୋକେ ବନ୍ୟା ପରିସ୍ଥିତିର ସାମ୍ନା କରନ୍ତି। ତେବେ ବହୁ ଦାବି ପରେ 2018 ମସିହାରେ ନାବାର୍ଡ ପକ୍ଷରୁ ପଥର ପେକିଂ ମାଧ୍ୟମରେ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଟେଣ୍ଡର ଦ୍ୱାରା କାମ ଦିଆଯାଇଥିଲା। 1,76,47,000 ଟଙ୍କା ବ୍ୟୟ ବରାଦରେ 520 ମିଟର ଦୂରତା ପର୍ଯ୍ୟନ୍ତ ନଦୀବନ୍ଧକୁ ପୁରା ସୁଦୃଢ଼ କରିବାକୁ ଲକ୍ଷ୍ୟ ଥିଲା। ହେଲେ ଟେଣ୍ଡର ଅବଧି ସରିବାକୁ ବସିଥିବା ବେଳେ ଏଯାଏଁ ଅଧା କାମ ବି ସରିନି। ଆଉ ଯେଉଁ କାମ ହୋଇଛି ତାହା ନ କହିବା ଭଲ। ଆଗକୁ ବର୍ଷାର ପରିମାଣ ବଢ଼ିଲେ ପୁଣି ବନ୍ୟା ଦ୍ୱାରା ପ୍ରଭାବିତ ହେବେ ବୋଲି ଆଶଙ୍କାରେ ସ୍ଥାନୀୟ ଲୋକେ। ଏହାସହ ନିମ୍ନମାନର କାମକୁ ନେଇ ମଧ୍ୟ ଦେଖାଦେଇଛି ଅସନ୍ତୋଷ। ଇଏ ବନ୍ଧ, ଇଏ ପାଣି ତ ଜୁଆର ବୁଡ଼ିକି ଖାଲି ଚାକରେ ଖଣ୍ଡେ ବାକି ରହିଛି, ବାଲି ମାଟି ନାହିଁ ଏଗୁଡ଼ା, ଏ ମାଟି ସବୁ ମାନେ ବନର ଧୋଇକି ପଳେଇଯିବ ସବୁ। ଏ ମୌଜା ଯେତେବେଳେ ମାରିବ ସେତେବେଳେ ସୋ ଯେତେବେଳେ ଆସିବ ସେତେବେଳେ ଇଏ ବନ୍ଧ ରହିବନି। ଇଏ ବନ୍ଧ ଏକଦମ ଧୋସିକି ଆଗଥର ବନର କି ହେଇଥିଲା 17 ଖାଇ ପଡ଼ିଲା, ଆର 14 ବନ୍ଧ ଥିଲା। ଇଏ ତ ଏଇ 2 ହାତ 1.5 ହାତ ମାତ୍ର ଅସାର ଅଛି। କାଇଁ ମୋତେ ଲାଗୁନି ବନ୍ୟା ରକ୍ଷା କରିବ ବୋଲିକି, ଯେ ଭାବରେ କରିଦେଇଗଲା ସେ ବୋଧେ ଗୋଟେ ଦୁଇଟା ଇଏ ଆସିନେ ବସ୍ ଟାଣିକି ନେଇଯିବ, ପାଣି ପୁରା ଏକଦମ କିସ ହବ ତାର ମାନେ ଭଗବାନଙ୍କୁ ଜାଣ। ସେପଟେ ବିଭାଗୀୟ ଅଧିକାରୀ ବି କାମରେ ଅବହେଳା ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି। ତେବେ କାମ ସାରିବାକୁ କଣ୍ଟ୍ରାକ୍ଟର ସମୟ ଅବଧି ବୃଦ୍ଧି କରିବାକୁ ନିବେଦନ କରିଥିବା କହିଛନ୍ତି ସେ। ତେବେ ବନ୍ୟା ପରିସ୍ଥିତି ଉପୁଜିଲେ ଆବଶ୍ୟକ ସ୍ଥଳେ ବାଲି ପେକିଂ ମାଧ୍ୟମରେ ବନ୍ଧକୁ ସୁରକ୍ଷା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଟେଷ୍ଟ କାମ ପାଇଁ ସେ ତ ବର୍ଷା ଦିନ ବର୍ତ୍ତମାନ କାମ ହୋଇପାରିବନି, ତେଣୁ ସେ ଟାଇମ୍ ଏକ୍ସଟେନ୍ସନ୍ ଆପ୍ଲାଏ କରିଛନ୍ତି, ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି, ଆଉ ମେନ୍ ଟାଇମ୍ ଡିସେମ୍ବର ଭିତରେ ସେ କାମ ସାରିଦେବେ ବୋଲି ଆମର ଏକ୍ସପେକ୍ଟ କରୁଛୁ। ନା ସେ ଜାଗାରେ ଯାହା ପ୍ରକାର ଯେଉଁ ପ୍ରକାର ସମସ୍ୟା ଆସିବ ବୋଲି ଆପଣମାନେ ଏକ୍ସପେକ୍ଟ କରୁଛନ୍ତି, ଆମେ ପ୍ରଶାସନ ତରଫରୁ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ସେ ଜାଗାକୁ ଆମେ ଫ୍ଲଡ୍ରୁ ମୁକାବିଲା କରିବା ପାଇଁ। ଏହି ନଦୀବନ୍ଧ କାମ ପୁଣି ଥରେ ପ୍ରମାଣ କରିଛି କି ଲୋକଙ୍କ ହିତ ପାଇଁ ଆସୁଥିବା ଅନୁଦାନକୁ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ମାରିପିଟି ଖାଇବା ସହ ଲାଲେଲାଲ ହେଉଛନ୍ତି। ଆଉ ଲୋକ ଯେଉଁ ଅବସ୍ଥାରେ ରହୁଥିଲେ ସେହି ଅବସ୍ଥାରେ ହିଁ ରହିଯାଉଛନ୍ତି। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ ଆପଣଙ୍କ ଶକ୍ତି, ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18odia, ଟ୍ୱିଟର ହ୍ୟାଣ୍ଡେଲ @news18odia, ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ସମସ୍ତ ହୋଇଛି ବୁଲେଟିନ୍କୁ ଏଇଠି ରଖିବା, ନମସ୍କାର।